ସାର୍ ସେ ଅଭିନେତ୍ରୀ ସହିତ ଆମେ ଯେମିତି କଥା ହେଲୁ ଯେ ମିମିକ୍ରି କୁଇନ୍, ତେଣୁ ମିମିକ୍ରି କୁଇନ୍ ବୋଲି ଆମେ କେମିତି ଜାଣିବୁ? ଗୋଟେ ସାର୍ ଆମେ ଯେମିତି କଥା ହେଉଥିଲି ସେ ମିମିକ୍ରି କୁଇନ୍, ସେ ମିମିକ୍ରି କୁଇନ୍ ବୋଲି ଆମେ କେମିତି ଜାଣିବୁ? ମାନେ ମାନେ ଯେଉଁଟା ମୁଁ କହିଲି ମୋ ଉପରେ ହିଁ ଆପ୍ଲାଏ ହେଲା ସେଇଟା, ମାନେ ଯେଉଁଟା ମୁଁ କହିଲି ମୋ ଉପରେ ହିଁ ଆପ୍ଲାଏ ହେଲା ସେଇଟା। ଆମେ ବି ଆଶା କରୁଛୁ ଯେ ପ୍ରିୟଙ୍କା ଗୋଟେ ଭଲ ଜୀବନସାଥୀ ମିଳୁ, ଯେମିତି ସେ ବାହାଘର ପରେ ଏବେ ଯେମିତି ଖୁସି ମିଜାଜ ଆଗକୁ ବି ସେମିତି ଖୁସି ମିଜାଜ ରୁହନ୍ତୁ। ଏ ଜିନିଷ ବି କହିଛି ଯାହାଙ୍କୁ ବାହା ହେବେ, ଇଏ ବାହା ହେଇସାରିଲା ପରେ ସେ ପିଲା ଏଙ୍କର ବାପାଙ୍କ କଥା ଘର କଥା ସେ ପିଲା ବି ବୁଝିବେ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅଭିନେତ୍ରୀ ପ୍ରିୟଙ୍କା, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଏହା ସହ ଦର୍ଶକମାନେ ପଠାଇଥିବା ହସ୍ତରେଖା ବିଷୟରେ ମଧ୍ୟ ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।